ଗରମର କଣ କରିବି ପୋଖରୀ ବାଡ ଆମ୍ବ ତ ଏଇଟା ଯାଇଥିଲି ହେଇଥାନ୍ତା ଆଜି। ଯିବା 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 ଏଇଠି କଣ କରୁଛି एते सुंदरी केमिति हेलो को पानी रे गाधौथिलो ସେଦିନ ଦିଦି ଯାଇକିନି ବାତ୍ରା କେମିତି ଅନଉଛନ୍ତି ବେମୁରିଆ ଛତରେ ତମ ଘରେ କଣ ମା ଭଉଣୀ ନାହାନ୍ତି କି? ଦେଖୁନ ଆମ ନାଟା ସବ କହିଦେଲେ ଢକା ଦେଖୁନ ହାରାମଜାଦା ବାଳୁଙ୍ଗା ଟକା ଚାଲନ ରାଜା ଶଳା ଭାଉଜ ଆମକୁ ଗାଳି ଦେଲା ଏଥର ପାନେ ନଦେଲେ ହବନି ବୁଝିଲ ସେ ଆମକୁ ପୁଣି ଗାଳି ଦଉଛି ଦେଖୁନ କେମିତି କହିଲା କହିଲା ତୋ ମା ଭୁଲ ନାହିଁ କହିଲା ତ କହିଲା ଦେଖୁ ତା ଭିତରେ ବେମୁରିଆ ଛତରା ହଉ ର ସେ ଭାଉଜ ନଦେନେ ପାନେ ହବନି ତୁ ଯାହା କହ ତା ପାନେ ନଦେନେ ହବନି ଦେଖିଥିଲ କେମିତି କହିଲା ଆଉ ଇଗୋ ହଟ ହେଇଗଲା ମୋର ଏଇଠି ତୁ ଯାହା କହୁଛୁ କହ ଭାଇ ଟିକେ ରହିଲ କଣ ହେଲା ଭାଇ ଟିକେ ରହିଲ ଭାଇ ବଜାରରେ କୋଉଠି ପଇଡ ଫଇଡ ମିଳୁଛି ଏ ବଜାର ପଇଡ ମିଳେ ମିଳୁନି ଭାଇ କୁହ କୁହ କୋଉଠି ମିଳୁଛି ଶୁଣ ଆଗର ଗୋଟେ ଭାଉଜ ଘର ହବ ହେଲା ତାଙ୍କର କଣ ପଇଡ ବିକ୍ରି କରୁଛନ୍ତି ପଇଡ ବିକ୍ରି ହଉଛି ତୁ ସଫଲ ଖାଇଛୁ ସିଧା ଯିବ ବାଁ ହାତୀ ବଙ୍କିବ ଗୋଟେ ପେଡା ଗଛ ଅଛି ବୁଝିଲ ତା ବାଁ ପଟି ଗୋଟେ ଚଉରା ପୁରା ଯିବ ଚଉରା ଯାଇ ଫାଷ୍ଟ ମୁଣ୍ଡିଆଟେ ମାରିବ ହେଲା ଭାଉଜ ଭାରି ରାଗି ପଇଡ ଅଛି ନା କାହିଁକି ନା ମୋ ମାଉସୀ ପୁଅ ଭାରି ତା ପେଟ ଖରାପ କଥାଟା ଶୁଣ ପଛର ହଇରାଣ ହେଇଯିବ ତୁମେ ଭାଉଜ ରାଗି ପୁରା ତମେ ଯେତେ ଶାନ୍ତ ମନର ବୁଝେଇ କହିବ ଭାଉଜ ଦେବେ ନେଇକି ଆସିବ ନହେଲେ ଆମେ କହିଥିଲୁ କହିବନି ନା କଣ ଆରେ ତମେ ଯାହା ବାଟ ଦେଖେଇଦେନୁ ଯିବ ଅସୁବିଧା ନାହିଁ ନା ନା କିଛି ଦରକାର ନାହିଁ ଚଉରାଟା ମୁଣ୍ଡିଆଟା ମାରିବ ହେଲା ସେ କଣ ନେବେ ଖୁଚୁରା ଦେଇଦବ ଆଉ କଣ ଶୁଣୁ ଗୋଟେ ଡାବ 10 ଟଙ୍କା ଭାଇ ଦେଖା କରି ଶୁଣୁ ଗୋଟେ ଡାବ 10 ଟଙ୍କା ଦବ 10 ଟଙ୍କା କହିବ ହେଲା ତାକୁ ବୁଝେଇ ସୁଝେଇ 8 ଟଙ୍କା କହିବ ସେ ନବ ଯା ଯା ଭିତରକୁ ଜଲ୍ଦି ଯା ବନ୍ଦ କରିଦବ ଟାଇମ୍ ଆପଣ ହବ ଏଇଥର 100 ରେ ଶଳା ଏଇ ଘରଟା ନା କଣ ରବି ସାଇକେଲ କଣ ଚାଲୁନି ଶଳା ଡଲା ଟେକି ଶଳା ପଇଡ ହଁ ତ ଚଉରା ଶଳା ଏଇଠି ଯାଏନି ଭିତରକୁ ଶଳା ମାଡ ଫାଡ ବସିବ ନା କଣ ଆଜି ମୁଁ ଯାହା କହିଥିଲା ଏଠି ଚଉରା ଅଛି ଆଗେ ଜୁଆର ଶଳା ଭାଉଜ ଫାଉଜ କାଆନ୍ତି ଶଳା ଏଠି ଗୁଡ ବାଟେ ଜୁଆର ହେମି ନା ମୁଣ୍ଡ ବାଟେ ସବୁ ପଇଡ ମିଳିରେ ମୋ ମାଉସୀ ପୁଅଟା ଝାଡା ବାନ୍ତିର ଚାଲିଯିବ ନାଳ ଝାଡା ଭାଉଜ ଏ ଭାଉଜ ଶଳା କଲିଂ ବେଲ ନାହିଁ ଡାକିମି ଭାଉଜ ଡାକିଲି ପଇଡ ଏପଟ ମାଉସୀ ପୁଅଟା ଚାଲିଯିବ ଭାଉଜ ଭାଉଜ ବାଡି ବଡ କିଆରେ କାଇଁ କେତେ ଜୋର ପାଟିରେ ছিল କଣ ହେଲା କହ ଭାଉଜ ବଡ ବଡ ପଇଡ ଦିଟା ଦେଇଥାନ୍ତ ମାଉସୀ ପୁଅ ପିଇଥାନ୍ତା ବହୁତ ଦୂରରୁ ଆଇଛି କଣ କହିଲୁ ବାଡି ଖିଆ ଶୁଣ ମୋ କଥାଟା ଟିକେ ମୁଣ୍ଡକୁ ନହେଲେ ପେଟକୁ ନିଅ ମୁଁ କଣ କହୁଥିଲି ମାଉସୀ ପୁଅଟା ଆସିଥିଲା ଆମ ଘରୁ ଆଉ ଖାଇ ପିଇ ନାଳ ଝାଡାକୁ ମୋ କତିକି ଆସିଥିଲି ପଇଡ ନେଇଦେ ତମେ ତ ଦଉନ ଏଇଥିରେ ଖାଲି ପଇଡ ବାଲି ଏଇଠି କଣ ପଇଡ ଦୋକାନ ପଇଡ ଭଳିଆ ଦେଖା ହଉଛି ଚାଲି ଆଇଲା ପଇଡ କହିଲେ ମୁଁ ବୋଲି ଆଇଲି ନା କଣ ଖାଲିଟାରେ ଯିବୁ ନା ଛାଞ୍ଚୁଣି ଆଣିବୁ ଭାଉଜ ରାଗୁଛ କାହିଁକି ମୁଁ ଗୋଟେ କଣ କହୁଛି ମୋ ମାଉସୀଟା ରାତିର ଖାଇଛି ତା ପୁଅକୁ ଖୁଆଇଛି ତାକୁ ଝାଡା ହଉଛି ସେଇଠୁ ଆସିଥିଲି ତମ ପଇଡ ଦିଟା ନେଇତେ ଆଉ ତମେ ରାଗୁଛି ଆଉ ତମେ ପଇଡ ବାଲି ହେଇକି ତମେ ରାଗିବ ନା ମୁଁ ପଇଡ ବାଲି ଭଳିଆ ଦେଖା କଣ ଦେଖା ଯିବୁ ନା ବାଡି ଖିଆ ଛାଞ୍ଚୁଣି ଆଉ ଖାଲି ଦୁଆରେ ବସା ଯଦି ମୁଣ୍ଡି ମୁଣ୍ଡି ତମରେ ନଥିଲେ ହେଇଛି ମତେ ପୁଣି କହିବୁ ପ୍ରଭୁ ମତେ ଆଜି ବଞ୍ଚେଇ ଦେଲ ନହେଲେ ଭାଉଜ ଆଜି ମୋ ଉପରେ ଛାଞ୍ଚୁଣି ଫାଞ୍ଚୁଣି ପୁରା ଛିଣ୍ଡେଇ ଫିଣ୍ଡେଇ ପକେଇଥାନ୍ତେ ହେ ପ୍ରଭୁ ସେ 3 ବାଳୁଙ୍ଗା ଟୁକା ମତେ ଆଜି ଫସେଇ ଦେଇଥାନ୍ତେ ପ୍ରଭୁ ବଞ୍ଚେଇ ଦେଲ ଲିଧିଆ ସବୁ ବାଡିରେ ତ ପ୍ରବଳ ଆମ୍ବ ହେଇଛି ଅଛନ୍ତି କିଏ ଦେଖ କେହି ନାହାନ୍ତି ନା ଚାଲ ପୁରା ପାଖରେ ଶ୍ୱଶୁର ପୁଅଙ୍କୁ ପାଲେ ଆଜି ଦଉଛି
ନିଧି ଆଇଲୁ ଏ ଶଳା କଣ କହୁନି ଭାଇ ଭାଲୁଙ୍କା ଟୁକାଟା ତ ସବୁ ଆମ୍ବ ଖାଇଗଲେ ଜଲ୍ଦି ଆଣି ଜଲ୍ଦି ଆ ଏ ଶଳା ବାଡି ଧରେ କଣ ହେଲା ପଡିଗଲା ନା କଣ ଆଉ କଣ ଅଛି ନା ବି ଡାବଟା ଠେକିଗଲା। କ୍ଷତି ହଉ ପଛେ ତୁ ଚାଲ ଚାଲ ଲାଭ ଆଉ ନାହିଁ ଚାଲେ ଚାଲ ତୁ ଚାଲେ ବାବା ଚାଲେ ହେଇଲୋ ହଉ ରେ ଶଳା ୟା ପରେ ଖାଲି ଆସ ତମ ମୋ ଢାବ ଖୁଆଇଦେମି ଶଳା ଆସ ମତେ ଦେଖ ଯେ କଣ ହଉ ଶଳା ୟା ପରେ ଆସ ଖାଲି ଆସ ହଉ ଫଟେଇ ପାରୁନି ଚିନି ଶିରା ପୁରା ଆମ୍ବଟା ହେଲା ଟାକ ଦେଇ ଦେଇଛୁ ଟାକ ଚଳିବ ମିଠା ଆମ୍ବଟା ମିଠା ଆମ୍ବଟା ଦେଖିଲି କିରେ ଆମ ନା କହିଥିଲା ନେଇ ସେଇ ବା ହଁ ବା ଚାଲ ଧରି ପକା ଚାଲ ଛାଡ ମତେ ଛାଡ ମୁଁ ବହୁତ ମତେ ଛାଡ ବଏସ୍ କିଏ ଅଛ କି କଣ ହେଲା କଣ ହେଇଛି ମତେ ଦେଇପାରିବ ମୁଁ ଦେ କଣ ଗୋଟେ ଦେଇପାରିବ ଏତେ ଲମ୍ବା କଦଳୀ କୋଉଠି କଦଳୀ ଅଛି ବଢିଆ ସିଧା ଯିବ ଗୋଟେ ଗେଟ୍ ପଡିବ ଗେଟ୍ ପାଖରେ କି ଗୋଟେ ବେଲ ଗଛଟେ ଅଛି ଆଗର ତମେ ଖୋଲିବ କଣ ରଖିଥିବେ ନହେଲେ ତମେ ଖୋଲିବ ଯିବ ଆଗରେ ଗୋଟେ ଦାଣ୍ଡ ପାଖରେ ବେଲ ଗଛ ତାକୁ ଟିକେ ମାରିବ କଣ ମୁଣ୍ଡିଆ ମାରିଲି ତାପରେ ତମେ ଗୋଳିବ କୁଆଡେ ଚିପିବ ଆରେ ଭଲସେ କହିବ ନା ଚିପିଲା ପରେ ସିଏ ଖୋଲିବେ କଣ ସେ ଯୋଉ ବୁଢା ସେ ଟିକେ ରାଗି ବୁଝିଲ ରକ୍ଷା କରିକି କଥା ହବ ଭଲସେ କହିବି ଟିକେ ତମେ ତାକୁ ସେ ତାପରେ ଦେବେ ବଡ ଦେବେ ତମେ ଲମ୍ବା ଦେବେ ମୁଁ ଏବେ ଯାଉଛି ସାହୁ ବାବୁ ବୁଢା ଭାରି ରାଗି ଆମ ନା କହିବନି ଆମ ନା କହିବନି ଦେଖିକି ଟିକେ ତାକୁ କହିବି ଆମ ନା କହିବ ହଁ ଏଇଠି ତ ସେ ବେଲ ଗଛଟା ଅଛି ଏଇଠି ଗୋଟେ ମୁଣ୍ଡିଆ ମାଇଲି କିଏ ଅଛ କି ହଁ ଅଛି ଏ ମାଇଲି ଏ ତୁ ମା ତ କିଏ କିଲୋ ମୋ ମମି କହୁଥିଲେ ତମ ପାଖରେ ଲମ୍ବା ମୋଟା ଅଛି ମମି କହୁଥିଲେ ଲମ୍ବା ମୋଟା ଅଛି କି ନା ମୋ ମମି କହୁଥିଲେ ଲମ୍ବା ମୋଟା କଦଳୀ ଅଛି ଏଟା କଣ କଦଳୀ ବାଡି ନା ଏଟା କଦଳୀ ଦୋକାନ ଦିଅ ଯାଉଛୁ ନା ଏଠି ଦେଖିବ ପାଟି ଖରାପ କରୁଛ ନା ବାଡି ପାଟି ଖରାପ କରୁଛି ମୋ ଦେହ ସରସର ହେଇଯାଉଛି ତୁ ଯାଉଛୁ ନା ମୋ ବାଡି ଆମ ଶଳା ସାପ ଖଣାରେ ହାତ ମାରି ଦେଇଥିଲା ଶଳା କୁଆଡେ ଲୋକ ଆଉଛନ୍ତି ଭାବିଲି ଏଟା ଧର୍ମଶାଳା ଶଳା ଶାନ୍ତିରେ ରଖେଇ ଦେବେନି ଶଳା ସକାଳୁ କିଛି ଖାଇନି ଜାଣିଛୁ ନା ଆମ୍ବଟା ଖାଇଦେଇ ମୋ ସାଇଟା କାଟିଲାଣି ଭାଇ ବହୁତ ଦୂରରୁ ଆଇନି ଗୋଟେ ବ୍ୟବସ୍ଥା ହବ ହଁ ଏଇଠି କଣ
ତ ଦେଖା ହଉଛି ଏଠି ଭାଟି ଅଛି ବୋଲି ଜଣା ଖରା ବେଳଟା ଜଣା ପଡୁଛି ନା ତାର ଖରା ବେଳେ ମାଲ ବିକେଟ ଅଛି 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 ମିଳିବ। ବ୍ୟସ୍ତ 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 ମିଳିବ ସାଙ୍ଗେ ଶୁଣ। ସାଙ୍ଗେ ମିଳିବ। ଆଗକୁ ଯିବ ଗୋଟେ ବଡ ଟାର୍ଗେଟ ପଡିବ ଡାହାଣ ହାତୀ ବୁଝିଲ ସିଧା ଯିବ ଗୋଟେ ଗେଟ୍ ପଡିବ ଗେଟ୍ ପାଖରେ ଦେଖିବ ଗେଟ୍ ଟା ଖୋଲିବ ଦେଖିବ ଦିଟା ଗାଡି ଥିବ ଗୋଟେ ଡଲା ବାଲା ଅଟୋ ଗୋଟେ 4 ହଁ। ହ୍ୱିଲର ଧଳାଟେ ହେଲା ତା ପାଖ ଘରଟା ଯିବ ସେଇ ପାଖ ଘର ଗୋଟେ ବୁଢାଟେ ଥିବ ସାହୁ ବୁଢା ଆଉ ସେ ଭାରି ରାଗି ତାରି ପାଖରେ ମିଳିବ 50 ଟଙ୍କା ଜାଗାରେ 100 ଟଙ୍କା ଦେଇଦବ ହେଲା ସେ ଯୋଉ ଭାରି ଖରା ବେଳ ସେ କାଉ ଦବନି ପୁଲିସ ବୁଲୁଛନ୍ତି ତାପରେ ନାମି ଦାମୀ ଲୋକ ତା ବଜାର ଚିହ୍ନା ପରିଚୟ ଅଛି ଆଉ ସେ ଲୁଚେଇକି ରଖୁଛି 50 ଟଙ୍କା ଜାଗାରେ 100 ଟଙ୍କା ତମେ ଯାଚିକି ଦେଇଦବ ତ ମଉସା ଏଭଳିଆ କହିବ ମଉସା ନିଅ ଆଉ ବହୁତ ଦୂରରୁ ଆଇନି ଦେଲେ କହିବ ଆମ ନା କହିବ ବ୍ୟବହାର ଭଲ କରିବ ବୁଝିଲ ତମେ ଆମ ନା କିଛି କହିବନି ଦେଲେ କହିବ ସେ ଦେଇଦବ ଜଲ୍ଦି ଯା, ଲେଟ୍ ଜଲ୍ଦି ଯାଅ, ଏଇ ହେଲାଣି। ରାସ୍ତା ହଉ, ଦେଇଦବ। ଭାଇ, ଧନ୍ୟବାଦ। ହଉ ଯା ଯା ବାପ ନବ ଏଇ ତୋର ପୁଅ 100 ये तो से टांकी सीधा करला चलो यही तो सीधी गाड़ी यही हेड बोधे आ सा बाबू ହଁ अच्छी ना उठे दौन ଏଇଟା କଣଟେ ଭାଇ आस्का बुटी ଏସା କି ବେକାର ପିଲାଟେ କହନି ଏଟା କଣ ଆସ୍କା ଗୋଟେ ଘର ଦେଖା ତତେ आ तू आस्का बुटी बिकी घर तैयार करछ ସେ ବେକାର ପିଲାଟେ କହନ୍ତୁ कौन बेकारी होगला ଯିବୁ ନା ଦେଖିବେ ଏଇଖିଣା ଶଳା ସକାଳେ ପୁରା ଟେନସନ କରୁଛ ମୁଣ୍ଡ ପୁରା हाथ रे किसी कहमिन दियो 50 जागा କଣ आस्का बुटी 50 जागा 100 दबु ଏସା ମଦ ଦୋକାନ ଭଳିଆ ଦେଖାଉଛି ହଁ अरे हाथ रे किसी कहमिन दियो ଏ ଯାଉଛ ଦେଖିବ ଏଠି अरे हाथ रे किसी कहमिन से दे दियो ଏଠି ମଦ କିଛି ନାହିଁ ଯାଉଛୁ ନା ଦେଖିଛୁ ଶଳା କୁଆଡେ କୁଆଡେ ଚାଲି ଯାଉଛନ୍ତି ମଦ ଯା ବେ ଶଳା ତୋ ଭଳିଆ କେତେ ମଦ ଦେଖି ଶଳା ଆସିକି ମଦ ମାଗୁଛି ଆଉ ଠିକ ଅଛି ମତେ ଦେଲାନି ନା କାହିଁକି ଯାଉଛୁ ନାଇଟ୍ ପକେଇ ଆସେ ତ ମା ଭଉଣୀ ନ ଉଦ୍ଧାର କରିଦେ ଆଉ ତୁ ଯା ବେ କଣ କହିବୁ ଯା ନେତା ମନ୍ତ୍ରୀ ଏତେ ମୋର କିଛି କରିନାହାନ୍ତି ତୁ ବାଳ ପାରିଦେବୁ ଯା ଶଳା କୁଆଡେ ଚାଲି ଯାଉଛନ୍ତି ଶଳାରେ ମଦ ପିଇବେ ସକାଳେ ପରେ ଶଳା ମୁଣ୍ଡ ଟେନସନ କଲେଣି ଏଠି ଜୟ ଜଗନ୍ନାଥ ନମସ୍କାର ସମସ୍ତଙ୍କୁ ମୁଁ ଭାବୁଛି ଆପଣ ମାନେ ଭଲ ଥିବେ ଭଲରେ ରୁହନ୍ତୁ ଏ ଭିଡିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆମେ ଆହୁରି ଚେଷ୍ଟା କରିବୁ ଆହୁରି ଭଲ ଭଲ ଭିଡିଓ ଆଣିବା ପାଇଁ ଆପଣଙ୍କ ମନୋରଞ୍ଜନ ପାଇଁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ।